ଚାଲନ୍ତୁ, ଆଜି ମଙ୍ଗଳବାର, ଆମେ ଷ୍ଟାର୍ଟ କରିବା ସାଧା ଖାଇବା। ପ୍ରଥମେ ମୁଁ ବାଇଗଣ ଆଳୁକୁ ନେଇଗଲି ଶାଗ କାଟିବା ପାଇଁ। ପ୍ରଥମେ ଗୋଟେ କଢ଼େଇରେ ଆମେ ତେଲ ପକାଇଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଆରେ, ତେଲ ଶୀଘ୍ର ଗରମ ହ, ଏତେ ସମୟ ଲାଗୁଛି ଗରମ ହେବା ପାଇଁ? ଆରେ, ଜଲ୍ଦି ଗରମ ରେ। ଫାଇନାଲି ତେଲଟା ଗରମ ହେଲା। ତାପରେ ଆମେ ଲଙ୍କା ଗୋଟେ ପକାଇଦେବା, ତାପରେ ପଞ୍ଚ ଫୁଟଣ, ତାପରେ ଜିରା ଫୁଟିଗଲା ପରେ ତାପରେ ଆମେ କିଛି କାଟିକି ପିଆଜ ରଖିଥିବା, ସେ ପିଆଜକୁ ହାଲକା ପକାଇଦେବା ଆଉ କିଛି ଡାଲି ପାଇଁ ରଖିଦେବା। ତାପରେ ସେ ପିଆଜକୁ ଭଲ ଭାବରେ ଟିକେ ଭାଜିଦେବା। ପିଆଜକୁ ବେଶୀ ଭାଜିବାନି, ହାଲକା ଦର ଭଜା କରିକି ତାକୁ ରଖିବା। ତାପରେ ଆମେ କାଟିକି ରଖିଥିବା ବାଇଗଣ ଆଳୁକୁ କଢ଼େଇରେ ପକାଇ ଦେଇ ତାକୁ ଭାଜିଦେବା। ତାପରେ ଆମକୁ ଟିକେ ଏମିତି ଖଡ଼ିକାରେ ଧରିକି ବାଇଗଣ ଆଳୁକୁ ଟିକେ ଲଉଟେଇ ଦେବା। ତାପରେ ଆମେ ଟିକେ ସେ ଭଜାରେ ହଳଦୀ ଟିକେ ପକାଇଦେବା ଆଉ ଟିକେ ଲୁଣ ପକାଇଦେବା। ତାପରେ ପୁଣି ଥରେ ଆମେ ସେ ଭଜାକୁ ଖଡ଼ିକାରେ ଗୋଳେଇ ଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଚାଲିବା। ଗୋଳେଇ ସାରି ଆମେ ଗୋଟେ ଢାଙ୍କୁଣୀ, ଯେହେତୁ ମୋ ଢାଙ୍କୁଣୀ ନାହିଁ, ମୁଁ ଗୋଟେ ଥାଳି ଢାଙ୍କିଦେଲି। ତାପରେ ଭଜା ହେଇଗଲା, ମୁଁ ତମକୁ ଦେଖେଇ ପାରିଲି। ହେଲେ ଏବେ ଭାଜିବା ଶାଗ। ପ୍ରଥମେ ମୁଁ ଶାଗ ଧୋଇକି ତାକୁ କାଟିକି ଭଲ ଭାବରେ ଏବେ କଢ଼େଇରେ ପକାଇଦେଲି। ଶାଗ ମଉଳିଲା ପରେ ମୁଁ ଲୁଣ ପକାଏ, କାହିଁକି ନା ଯେହେତୁ ଶାଗରେ କେତେ ଲୁଣ ଖାଇବା ଆମେ ଜାଣିପାରୁନୁ, ଶାଗଟା ମଉଳିଯାଏ। ସେଥିପାଇଁ ଶାଗ ମଉଳିଲା ପରେ ମୁଁ ପଛରେ ଲୁଣ ପକାଇକି ପୁଣି ଥରେ ତାକୁ ଆଉ ଥରେ ଟିକେ ସନ୍ତୁଳି ଦିଏ। ଏବେ ଶାଗ ଭଲ ଭାବରେ ସନ୍ତୁଳି ହେଇଗଲା। ତାପରେ ମୋ ଶାଗ, ସନ୍ତୁଳା ଶାଗଟାକୁ ଗୋଟେ ଜାଗାରେ ମୁଁ ତାକୁ କାଢ଼ିଦେଲି। ମୁଁ ପୁଣି ସେଇ କଢ଼େଇରେ ଟିକେ ତେଲ ଦେଇଦେଲି ଆଉ ତେଲ ଗରମ ହେବା ପରେ ତାପରେ ମୁଁ, ଏଇ ତ ତେଲ ଗରମ ହେଇନି ଆଉ ମୁଁ ଲଙ୍କା ପକେଇବି କ'ଣ? ଟିକେ ରୁହ, ତେଲ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲା, ମୁଁ ଲଙ୍କାଟେ ପକେଇଦେଲି। ତାପରେ ମୁଁ ବଢ଼ିକି ହେମଦସ୍ତାରେ କୁଟ କୁଟ କରିକି କୁଟି ପକେଇଲି। ତାପରେ ରସୁଣକୁ ଧରିକି ସେମିତି କୁଟ କୁଟ କରିକି କୁଟି ପକେଇଲି। ତାପରେ ରସୁଣ ବଢ଼ିକି ସେଇ ତେଲରେ ପକେଇକି ଭାଜିଲି। ତାପରେ ସନ୍ତୁଳା ଶାଗକୁ ତା ଦେହରେ ପକେଇକି ପୁଣି ଥରେ ଶାଗକୁ ଭାଜିଦେଲି। ହେଇଲୋ, ମୋ ମନେ ନାହିଁ, ପଞ୍ଚ ଫୁଟଣ ପକେଇଥିଲି, ହେଲେ କହିପାରିଲିନି। ଯାହା ବି ହଉ, ଆମର ଶାଗ ଭଜାଟି ଏବେ ହେଇଗଲା। ଆମର ତେଲ, ଫୁଟଣ, ରସୁଣ ଆଉ ବଡ଼ି ଛେଚା ପକେଇକି, ସନ୍ତୁଳା ଶାଗ ପକେଇକି ମୁଁ ଭାଜିଦେଲି। ପୁଣି ଥରେ ତମକୁ କହିଦେଲି, କାହିଁକି ନା ସେତେବେଳେ ମୁଁ ଭଲସେ କଥାଟାକୁ କହିପାରିନଥିଲି। ନହେଲେ ତୁମେ ଜାଣିପାରିବନି ନା ଆମ ଓଡ଼ିଆ ଘରର ଶାଗ ଭଜାଟି କେମିତି ହୁଏ। ଏବେ ପ୍ରସ୍ତୁତ ହେଇଗଲା ଆମର ଖାଣ୍ଟି ଓଡ଼ିଆ ଶାଗ ଭଜା। ତାପରେ ଆମେ କିଛି ତେଲରେ ପୁଣି ଥରେ ଲଙ୍କା, ସେଇ କଢ଼େଇରେ ଆମେ ଖାଲି ବିଛୁଳେଇ ଦେଉ କଢ଼େଇଟାକୁ। କେତେଟା କଢ଼େଇ କରିମୁ? ସେଇଥିରେ ହିଁ କରିଦେଉ ବିଛୁଳେଇ ବାଛୁଳେଇକି। ତେଲ ପକେଇଲୁ, ତାପରେ ଲଙ୍କା ପକେଇଲୁ, ତାପରେ କିଛି ଜିରା ପକେଇଲୁ। ତାପରେ ଯେଉଁ ଅଳ୍ପ ଟିକେ ପିଆଜ କାଟିକି ରଖିଥିଲି, ତାକୁ ବି ମୁଁ ସେଇ ତେଲରେ ପକେଇଦେଲି। ତାପରେ ମୁଁ ପିଆଜଟାକୁ କିଛି ସମୟ ଜାଳିଲି। ଏପଟ ଗ୍ୟାସରେ ମୁଁ ଭାତ ବସେଇ ଦେଇଛି। ଟିକେ ଦେଖେଇଦେଲି ତୁମମାନଙ୍କୁ ଜଣେଇବା ପାଇଁ ଯେ ମୁଁ କେତେ କାମ କରୁଛି। ଏବେ ମୁଁ ହରଡ଼ ଡାଲିଟା ମୁଁ ପ୍ରେସରରେ ସିଝେଇକି ରଖିଛି। ତାପରେ ପିଆଜ ଜାରି ହେଲା ପରେ ମୁଁ ସେ ହରଡ଼ ଡାଲିଟାକୁ ସେଥିରେ ବଘାରି ଦେବି। ଆମର ଗାଁରେ ଏମିତି ବଘରା ହୁଏ, କଢ଼େଇରେ ତେଲ, ଜିରା, ଫୁଟଣ, ପିଆଜ ଦେଇକି ତାପରେ ଡାଲିକୁ ଢଳାଯାଏ। ଆଉ ମୁଁ ସେମିତି ଭାବରେ ବଘାରିଲି। ଆଉ ଏମିତି ଭାବରେ ବଘାରିଲେ ଡାଲିର ଟେଷ୍ଟ ଅଧିକା ହେଇଥାଏ। ଆମେ ପକେଇ ସାରିକି କିଛି ସମୟ ସେ ଡାଲିଟାକୁ ସେଇ କଢ଼େଇରେ ଫୁଟେଇଥାଉ। ସେଇ କଢ଼େଇରେ ଫୁଟେଇଲେ ଛୁଙ୍କ ମାରିଲେ